ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଆମର ପୂର୍ବପୁରୁଷ ବା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ବଳି ଦେଇଥିଲେ, ସେଇମାନଙ୍କୁ ମନେ ପକାଇ ଆଜିର ଦିନରେ ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। 1947 ଅଗଷ୍ଟ 15 ଆଜିର ଦିନରେ ଦେଶ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ ଆଜି ବି ଅବହେଳିତ ରହିଛି ସତ୍ୟବାଦୀରେ ସେଇ ପଞ୍ଚସଖାଙ୍କ ପୀଠ, ଯେଉଁ ପଞ୍ଚସଖା ଯେଉଁ ମହାମନୀଷୀମାନେ ସ୍ୱାଧୀନତା ଆନ୍ଦୋଳନର ଭାଗିଦାର ଥିଲେ, ସ୍ୱାଧୀନତା ଆନ୍ଦୋଳନର ଜଣେ ଜଣେ ଯୋଦ୍ଧା ଥିଲେ। ଆଜି ମହତ କାର୍ଯ୍ୟ କରିଛି ରାଷ୍ଟ୍ରୀୟ ମହିଳା ଶକ୍ତିର ସଦସ୍ୟ ଯେଉଁମାନେ ସତ୍ୟବାଦୀରେ ରହିଛନ୍ତି, ସେମାନେ ଆଜି ଏ ସତ୍ୟବାଦୀ ପଞ୍ଚସଖାଙ୍କର ଯେଉଁ ସମାଧି ପୀଠ ରହିଛି ତାକୁ ଆଜି ପରିଷ୍କାର କରିଛନ୍ତି, ସଫେଇ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା, ଯେଉଁ ରାଷ୍ଟ୍ରୀୟ ମହିଳା ଶକ୍ତିର ଯେଉଁ ସଦସ୍ୟମାନେ ସତ୍ୟବାଦୀର ରହିଛନ୍ତି ତାଙ୍କ ସହିତ ଆଲୋଚନା ରଖିବା। ସରକାର କେଉଁଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଏଇ ମହାମନୀଷୀଙ୍କ ପ୍ରତି କ'ଣ ଦାୟିତ୍ୱ ରହିବା ଦରକାର। ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁ ସତ୍ୟବାଦୀ ମହିଳା ଶକ୍ତିର ଯିଏ ରହିଛନ୍ତି ଉପସଭାପତି ପ୍ରଶାନ୍ତ ବିଶ୍ୱାଳ, ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା। ଆଜ୍ଞା, ଆଜି ହେଉଛି 75ତମ ସ୍ୱାଧୀନତା ଦିବସ, ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆପଣମାନେ ଆଜି ଆସିଛନ୍ତି ଏଠି, ସଫେଇ କାର୍ଯ୍ୟ ଜାରି ରଖିଛନ୍ତି, କେଉଁଭଳି ଭାବରେ ଆକୁ ଦେଖୁଛନ୍ତି, କେଉଁଭଳି ଭାବରେ ଇଏ ଅବହେଳିତ ଅବସ୍ଥାରେ ଅଛି, ଆପଣ କ'ଣ କହିବେ ତାକୁ ନେଇ, ସରକାରଙ୍କ ପାଖରେ କ'ଣ ବାର୍ତ୍ତା ରଖିବେ? ବାସ୍ତବରେ ଆମର ସତ୍ୟବାଦୀ ମହିଳା ଶକ୍ତି ତରଫରୁ ଆମେ ଏଇ ପଞ୍ଚସଖା ପୂର୍ବରୁ ପରିଦର୍ଶନ କରିଥିଲୁ। ବାସ୍ତବରେ ସମସ୍ତ ଅଳିଆ ଆବର୍ଜନା ଭିତର ଦେଇ ପୂର୍ଣ୍ଣ ହୋଇ ରହିଛି। ତାପରେ ଆମେ ମନସ୍ଥ କଲୁ ଯେ ୟାକୁ ବାସ୍ତବରେ ଯେହେତୁ ଏ ଇତିହାସର ଜାଗା, ଏ ପଞ୍ଚସଖାର ଜାଗା, ତେଣୁ ୟାକୁ ସଫା କରିବାକୁ ପଡ଼ିବ। ତେଣୁ ଆମେ ମହିଳା ଶକ୍ତି ତରଫରୁ ଆସି ବର୍ତ୍ତମାନ ଆଜି ସଫେଇ କାର୍ଯ୍ୟକ୍ରମ କରୁଛୁ। ଏଥିପ୍ରତି ଏ ଅଞ୍ଚଳବାସୀ ତରଫରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ବାରମ୍ବାର ଅବଗତ କଲେ ମଧ୍ୟ ଏହାକୁ ଅବହେଳିତ କରି ପକାଇ ରଖିଛନ୍ତି। ବାସ୍ତବରେ ଆମେ ବଡ଼ ଦୁଃଖ ଏବଂ ମିରମାଣ ଏଥିପାଇଁ, ଏବଂ ଏହି ପଞ୍ଚସଖା ପୀଠକୁ, ଯେହେତୁ ଭାରତବର୍ଷର ଯେଉଁ ପଞ୍ଚସଖା ପୀଠ ଆଜି ଇତିହାସର ପୃଷ୍ଠାରେ ରହିଆସିଛି, ତାକୁ ଆଜି ଏଭଳି ଭାବରେ ଅବହେଳିତ କରି ପକାଇବା ଉଚିତ ନୁହେଁ, ଏବଂ ଏ ସରକାର ଏଥିପ୍ରତି ଶୀଘ୍ର ଧ୍ୟାନ ଦେବା ପାଇଁ ମୁଁ ମହିଳା ଶକ୍ତି ତରଫରୁ ମୁଁ ଉପସଭାପତି ଶ୍ରୀ ପ୍ରଶାନ୍ତ କୁମାର ବିଶ୍ୱାଳ ଅନୁରୋଧ କରୁଛି। ସରକାର ଯେତେବେଳେ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି, ସରକାର ଯେତେବେଳେ ଐତିହାସିକ ପୀଠର ସୁରକ୍ଷା ନେବା ପାଇଁ ଘୋଷଣା କରୁଛନ୍ତି, ସେତେବେଳେ ଆଜି ବି ଅବହେଳିତ ରହିଛି ସତ୍ୟବାଦୀର ପଞ୍ଚସଖାଙ୍କର ଏଇ ସ୍ମୃତିପୀଠ, ସମାଧି ପୀଠ, ଯେଉଁଠି ପଞ୍ଚସଖାମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି ସାରା ଓଡ଼ିଶା, ସାରା ଭାରତବର୍ଷର ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ମହିଳା ଶକ୍ତିର ସଭାପତି ଯିଏ ରହିଛନ୍ତି ସୁଦର୍ଶନ ପ୍ରଧାନ, ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା। କ'ଣ ରହିବା ଦରକାର ସତ୍ୟବାଦୀରେ ଏଇ ମହାମନୀଷୀଙ୍କ ପୀଠ ପ୍ରତି ସରକାରଙ୍କ ଦାୟିତ୍ୱ, କେତେ ସୁରକ୍ଷିତ ଆଜି ଏ ମହାମନୀଷୀଙ୍କ ପୀଠ, କ'ଣ କହିବେ ଆଜ୍ଞା? ଆଜି ଯେଉଁ ବର୍ତ୍ତମାନ ଏଠି ପୀଠର ଅବସ୍ଥା ଆପଣ କେଉଁଭଳି ଭାବରେ ଦେଖୁଛନ୍ତି, ବକୁଳବନ ହେଉ, ପଞ୍ଚସଖାଙ୍କର ସମାଧି ପୀଠ ହେଉ, ଏଠି ଦାୟିତ୍ୱ ରହିବା ଦରକାର ଅଛି କି? ସରକାର କେଉଁଭଳି ଭାବରେ ଏହା ଉପରେ ଦାୟିତ୍ୱ, କାରଣ ଖାଲି ଘୋଷଣା କରିଦେଲେ ହେବ ନା, କେଉଁଭଳି ଭାବରେ ଏହାକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି? ଆଜ୍ଞା, ମୁଁ ବହୁତ ଦୁଃଖୀ, କାହିଁକିନା ଆମେ ସ୍ୱାଧୀନ ଭାରତରେ ରହିକରି ପରାଧୀନ ଅବସ୍ଥାରେ ବର୍ତ୍ତମାନ ଅଛୁ। ସେ 75 ବର୍ଷର ସ୍ୱାଧୀନତା ଦିବସ ପରେ ବି ମଧ୍ୟ ଆଜି ଆମେ ପରାଧୀନ ଅବସ୍ଥାରେ ଅଛୁ, କାହିଁକିନା ଯେହେତୁ ସେ ମହାମନୀଷୀଗଣ ଆମେ ଆମମାନଙ୍କର ଘର କେତେ ସୁନ୍ଦରରେ ରଖିଛେ, ସେ ମହାମନୀଷୀମାନେ ଯେଉଁଠି ସମାଧି ନେଇଛନ୍ତି, ଯେଉଁଠି ମଣିଷ ତିଆରି କାରଖାନା କରିଥିଲେ, ଯେଉଁଠି ସେମାନଙ୍କର ଷ୍ଟାଚ୍ୟୁ ଆଜି ପୂଜା ହେଉଛି, ସେ ଜାଗାର ଅବସ୍ଥା ଦେଖିଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ, କାହିଁକିନା ସେ ଜାଗାରେ ଘାସ ଜଙ୍ଗଲ ହୋଇ ପଡ଼ିଛି ଏବଂ ଲୋକ ମଳତ୍ୟାଗ କରୁଛନ୍ତି, ଏବଂ ସେ ଜାଗାରେ ମଧ୍ୟ 11 ବାଜିଗଲା ପରେ ଆଜି ସ୍ୱାଧୀନତା ଦିବସ ଅବସରରେ ସେମାନଙ୍କୁ ଗୋଟେ ପୁଷ୍ପମାଲ୍ୟ ଏପର୍ଯ୍ୟନ୍ତ ଅର୍ପଣ କରାଯାଇପାରିଲା ନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଆଜି ହେଉଛି 75ତମ ସ୍ୱାଧୀନତା ଦିବସ, ଆଜି ମନେ ପକାଇବା ସେଇ ବୀର ପୁରୁଷମାନଙ୍କୁ, କିନ୍ତୁ ଆଜି ବି ଅବହେଳିତ ଅବସ୍ଥାରେ ରହିଛନ୍ତି ସତ୍ୟବାଦୀର ଏଇ ପଞ୍ଚସଖା, ନା କୌଣସି ନେତା ଅଛନ୍ତି, ନା କେହି ଆଜି ମାଲ୍ୟାର୍ପଣ ଟିକେ କରିଛନ୍ତି ଏଇ ପଞ୍ଚସଖାଙ୍କ ପାଖରେ ବା ଏଇ ମହାମନୀଷୀଙ୍କ ସମାଧି ପୀଠରେ, କାହିଁକି ଭୁଲି ଯାଉଛନ୍ତି ଆମ ପୂର୍ବପୁରୁଷଙ୍କୁ, କାହିଁକି ସରକାର ଏଥିପ୍ରତି ଦାୟିତ୍ୱ ନେଉନାହାନ୍ତି, କାହିଁକି ସୁରକ୍ଷା ଦିଆଯାଉନି ପଞ୍ଚସଖାମାନଙ୍କର ଏ ପବିତ୍ର ପୀଠକୁ? କ'ଣ କହିବେ, କେଉଁଭଳି ଦେଖୁଛନ୍ତି, କେଉଁ ଅବସ୍ଥାରେ ଇଏ ରହିଛି, ସରକାରଙ୍କର ଏହା ପ୍ରତି କ'ଣ ଦାୟିତ୍ୱ ରହିବାର ଆବଶ୍ୟକତା ରହିଛି? ସରକାରଙ୍କର ତ ବର୍ତ୍ତମାନ ୟା ପ୍ରତି କୌଣସି ଆଭିମୁଖ୍ୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଓଡ଼ିଶା ସରକାର ବର୍ତ୍ତମାନ ଅନ୍ଧ, ସେ ଯଦି ସବୁ ଐତିହାସିକ ସ୍ଥାନକୁ ଏଇଭଳି ଭାବରେ ଦେଖାନ୍ତି, ତାହେଲେ ଆମ ଓଡ଼ିଶାର ଗୌରବ ଯେ କେତେ ବାଟ ଯିବ ସେଇଟା କେବଳ ସେ ହିଁ ତା'ର ଅନୁମାନ କରିବେ। ଆମେ ବଡ଼ ଦୁଃଖ
ପ୍ରଖର ଭାବରେ ଏ କଥା ବ୍ୟକ୍ତ କରୁଛୁ ଯେ ଆମର ବର୍ତ୍ତମାନ ପ୍ରଶାସନ ଦାୟିତ୍ୱରେ ସତ୍ୟବାଦରେ ଥିବା ଆମର ପ୍ରଶାସନିକ ଅଫିସର ମାନେ ୟାକୁ କ'ଣ କରୁଛନ୍ତି। ଆମର ସମ୍ମାନୀୟ ବିଧାୟକ ମହୋଦୟ ବି ୟା ପ୍ରତି କେତେ ଦୂରଦୃଷ୍ଟି ଦେଇଛନ୍ତି। ଆଜି ଆମେ ଏଇଟା ଦେଖିକି ହୃଦୟଙ୍ଗମ କରିପାରୁଛୁ ଏବଂ ଆମେ ସରକାରଙ୍କ ପାଖରେ ଏଇ ଦାବି ରଖୁଛୁ, ଯଦି ସରକାର ୟା ପ୍ରତି ଦୃଷ୍ଟି ନ ଦିଅନ୍ତି ତାହେଲେ ମହିଳା ଶକ୍ତି ସେବା ଟ୍ରଷ୍ଟ ସତ୍ୟବାଦୀ ଆଗାମୀ ଦିନରେ ୟା ପ୍ରତି କି ଭଳିଆ ଭାବରେ ଏହାର ଯତ୍ନ ନେବାର ପ୍ରଚେଷ୍ଟାର କରିବ ସେ କଥା ଆମେ ନିଶ୍ଚୟ ବସି ସ୍ଥିର କରିବୁ ଏବଂ ସରକାରଙ୍କୁ ଆମ ତରଫରୁ ଆମେ ଅନୁରୋଧ ଜଣାଉଛୁ ସେମାନେ ଆକୁ ଦୃଷ୍ଟି ଦିଅନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ଜଣେ ମହିଳା, ସିଧାସଳଖ ତାଙ୍କ ସହିତ ଆଲୋଚନା ରଖିବା। କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଏଭଳି ଯେଉଁ ପରିସ୍ଥିତି ଉପୁଜିଛି, ଏଭଳି ଯେଉଁ ଦାୟିତ୍ୱହୀନତା ରହିଛି ଆମର ଏ ପଞ୍ଚସଖାଙ୍କ ପ୍ରତି, ମହାପୁରୁଷଙ୍କ ପ୍ରତି, ତାକୁ ନେଇ ସେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ ଆଜ୍ଞା? ଏଠି ଯେଉଁ ବର୍ତ୍ତମାନ ଏଭଳି ଅବସ୍ଥା ଆପଣ ଦେଖୁଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ଜୟ ଜଗନ୍ନାଥ। ହରହର ମହାଦେବ। ଆମକୁ ତ ବହୁତ ଦୁଃଖ ଲାଗୁଛି ଯେ ଏଇ ଜାଗାଟା ଏମିତି ପଡ଼ିଛି। ଆମର ପୂର୍ବରୁ ଆସିଥିଲୁ, ଏଇଟା ପରିଦର୍ଶନ କରିକି ଯାଇଥିଲୁ, ନାଇଁ ଆମେ ଅଗଷ୍ଟ 15 ଦିନ ଆସିକି ସମସ୍ତେ ଏଠି ସଫେଇ କରିବା, ଇଏ କରିବା। ଆଉ ମୋର ଏଠି ପ୍ରଶାସନିକ ଓ ଏଠାରେ ଯୁବ ସମାଜକୁ ମୋର ଏତିକି ଅନୁରୋଧ, ସେମାନେ ଯଦି ରକ୍ଷଣାବେକ୍ଷଣ ଏଇଟା ଠିକ୍ ଭାବେ ଦାୟିତ୍ୱ ଭାବେ ତୁଲାଇ ପାରନ୍ତେ ତାହେଲେ ଆମେ ସମସ୍ତେ ସତ୍ୟବାଦୀ ଗର୍ବ ଅନୁଭବ କରନ୍ତୁ। କ'ଣ କହିବେ ବର୍ତ୍ତମାନ ଦେଖୁଛନ୍ତି ଯାହା ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ ପାଲଟିଛି, ସ୍ଥାନୀୟ ପ୍ରଶାସନ ବା ପୁରୀ ଜିଲ୍ଲା ପ୍ରଶାସନ ଯେତେବେଳେ ଜିଲ୍ଲାପାଳ ଆସି ଏ ଜାଗା ପରିଦର୍ଶନ କରିଯାଇଛନ୍ତି, ତାଙ୍କର କ'ଣ ଦାୟିତ୍ୱ ରହିଛି ଏଥିପ୍ରତି? ନିଶ୍ଚୟ ଦାୟିତ୍ୱ ରହିବା ଦରକାର, ଯେହେତୁ ଏଠାରେ ରକ୍ଷଣାବେକ୍ଷଣ ଠିକ୍ସେ ହୋଇପାରୁନି, ସେଥିପାଇଁ ଅସାମାଜିକ ଯେଉଁ ବ୍ୟକ୍ତିମାନଙ୍କର ଏଠି ଆଡ଼ାସ୍ଥଳୀ ରୂପେ ମାନେ ଏ ଜାଗାଟା ହୋଇଯାଇଛି। ସେଥିପାଇଁ ପ୍ରଶାସନିକ ଯଦି ଠିକ୍ସେ ନିଷ୍ପତ୍ତି ନିଅନ୍ତେ ବା ରକ୍ଷଣାବେକ୍ଷଣ ଦାୟିତ୍ୱ ଏଠାର ଜନସାଧାରଣମାନଙ୍କୁ ଦିଅନ୍ତେ ତାହେଲେ ନିଶ୍ଚୟ ଏଠାରେ ଉନ୍ନତି ହୁଅନ୍ତା। ତେବେ ଦେଖିବାକୁ ବାକି ରହିଲା, ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହିଁକି ତେଜୁନି ପ୍ରଶାସନ, କାହିଁକି ସୁରକ୍ଷା ପ୍ରତି ଧ୍ୟାନ ଦେଉନି ପ୍ରଶାସନ, ଆଉ କାହିଁକି ଏ ଅବହେଳିତ ଅବସ୍ଥାରେ ରହିଛନ୍ତି ଆମର ଏ ମହାପୁରୁଷ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।